ଆଜି ଆପଣମାନଙ୍କୁ ଆମେ ଦେଖାଇବୁ ସମ୍ବଲପୁରୀ ପ୍ୟାଚ୍ ୱାର୍କ ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ପ୍ୟାଚ୍ ୱାର୍କ ଶାଢ଼ୀ, ଆଉ ଶାଢ଼ୀରେ ପୁରା ପ୍ୟାଚ୍ ୱାର୍କ କାମ ହେଇଛି। ଦେଖନ୍ତୁ, ଦେଖନ୍ତୁ ଏଇଟା ହେଉଛି ସେ କ୍ୟାଟଲଗ୍ର ଡିଜାଇନ୍ର ଶାଢ଼ୀ। ଦେଖନ୍ତୁ ଏଇଟା ପ୍ୟାଚ୍ ୱାର୍କ ଶାଢ଼ୀ, ପୁରା ଶାଢ଼ୀକୁ ସମ୍ବଲପୁରୀ କପଡ଼ାରେ ଡିଜାଇନ୍ କରାହେଇଛି। ଦେଖନ୍ତୁ, ପ୍ରଥମେ ଯେଉଁ କ୍ୟାଟଲଗ୍ଟା ଦେଖିଲେ ତା'ର ଶାଢ଼ୀଟା ଏଇଟା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ସ୍କ୍ରିନ୍ସଟ୍ ନିଅନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବର୍ରେ ପଠାଇ ଦିଅନ୍ତୁ। ମେରୁନ୍ କଲର୍ଟା ହେଉଛି ତା'ର ଆଞ୍ଚଲ୍ଟା। ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଇବୁ ସବୁ ଶାଢ଼ୀର କ୍ୟାଟଲଗ୍। ଆପଣମାନେ କ୍ୟାଟଲଗ୍ ଦେଖିକି ଚଏସ୍ କରନ୍ତୁ। ଦେଖନ୍ତୁ, ଏ ସବୁ କପଡ଼ା ସମ୍ବଲପୁରୀ କପଡ଼ାରେ ତିଆରି ହୋଇଛି। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ୟାଚ୍ ୱାର୍କ ଶାଢ଼ୀ। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ନୂଆ ଡିଜାଇନ୍। ଏ ଡିଜାଇନ୍କୁ ବି ପୁରା ସମ୍ବଲପୁରୀ କପଡ଼ାରେ ତିଆରି କରାହେଇଛି, ଆଉ କୌଣସି ବି କପଡ଼ା ଲାଗି ନାହିଁ ଏଥିରେ। ଦେଖନ୍ତୁ, ବ୍ଲାକ୍ କଲର୍ଟା ହେଉଛି ଆଞ୍ଚଲ୍ଟା। ଦେଖନ୍ତୁ, ଏଇଟା କୁଞ୍ଚରେ ଆସିବ। କ୍ୟାଟଲଗ୍ରେ ଯେମିତି ଅଛି ପିନ୍ଧିଲେ ସେମିତି ହିଁ ଦେଖାଯିବ। ଦେଖନ୍ତୁ, ସମ୍ବଲପୁରୀ ଓରିଜିନାଲ୍ ହ୍ୟାଣ୍ଡଲୁମ୍ ପ୍ୟାଚ୍ ୱାର୍କ ଶାଢ଼ୀ। ଏହି ଶାଢ଼ୀ ଆମେ ଦେଖାଇବୁ ଯେଉଁ କ୍ୟାଟଲଗ୍ ରହିଲା, ଏହି ଶାଢ଼ୀ ଏବେ ଦେଖାଇବୁ ଆମେ ଆପଣଙ୍କୁ। ଦେଖନ୍ତୁ, ଏମିତି ନୂଆ ନୂଆ ଡିଜାଇନ୍ର ଶାଢ଼ୀ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ଆପଣଙ୍କ ପାଖକୁ ପହଞ୍ଚିଯିବ ନୋଟିଫିକେସନ୍। ଆପଣମାନେ ଭିଡ଼ିଓମାନେ ଆଗରୁ ଦେଖିପାରିବେ, ଆଉ ଅର୍ଡ଼ର ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ନୂଆ ଡିଜାଇନ୍ ଦେଖନ୍ତୁ ଦେଖାଇବା ଏବେ। ଦେଖନ୍ତୁ, ଏଇ ଡିଜାଇନ୍ଟା ଆମେ ଏବେ ଦେଖାଇବା। ଆଜି ସବୁ ଶାଢ଼ୀ ପ୍ୟାଚ୍ ୱାର୍କ ଶାଢ଼ୀ ଆମେ ଦେଖୁଛୁ ଆପଣମାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍। ଆପଣମାନଙ୍କୁ ଯେଉଁ ଶାଢ଼ୀ ପସନ୍ଦ ଆସିଛି ସ୍କ୍ରିନ୍ସଟ୍ ନିଅନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବର୍ରେ ପଠାଇ ଦିଅନ୍ତୁ, ଆମେ ଆପଣଙ୍କ ପାଖକୁ ପହଞ୍ଚାଇବୁ ଆପଣଙ୍କ ପସନ୍ଦ ଶାଢ଼ୀ ମାତ୍ର 5 ଦିନ ଭିତରେ। ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଆଉ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଫୋନ୍ ପେ, ଗୁଗୁଲ୍ ପେ ଆଉ ଆକାଉଣ୍ଟ ନମ୍ବର୍ରେ ଆପଣମାନେ ପେ କରିପାରିବେ। ଆଉ ଆପଣଙ୍କ ପସନ୍ଦ ଶାଢ଼ୀ ଆପଣଙ୍କ ପାଖରେ ମାତ୍ର 5 ଦିନ ଭିତରେ ରହିବ।
आ गोटे डिजाइन देखा देखो ये गोटे डिजाइन आई शाढ़ी आम एवं फिट को देख ଯେତିକି ଦେଖେଇବୁ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଖକୁ ନମସ୍କାର ରହିଲି।